ସେମାନେ କେବେ ରାଜ୍ୟ ପାଇଁ କାନ୍ଦନ୍ତି ନାହିଁ କି ଯଦିଓ କାନ୍ଦୁଥିବେ, ସେ ଗୋଟେ କ୍ରୋକୋଡାଇଲ୍ ଟିୟର, କୁମ୍ଭୀର କାନ୍ଦଣା। କି ପ୍ରିଫରେନ୍ସ ନ ଦେବା ପାଇଁ ବିଜେଡ଼ି ମନା କରିଦେଲା। ତେଣୁ ଆଉ ବିଜେପି କି ଆଉ ପ୍ରିଫରେନ୍ସ ଦିଆଯିବନି। ତାଙ୍କର ବର୍ତ୍ତମାନ ସ୍ୱାର୍ଥ କନ୍ଦଳ ଚାଲିଛି, କାହାର ଟଣା ଓଟରା ପ୍ରାର୍ଥୀ କିଏ ଦେବ। ଜଣେ ପ୍ରାର୍ଥୀ ଜିତିବା ପାଇଁ ତା ରାଜ୍ୟସଭା ସାର୍ 32 ଖଣ୍ଡ ଭୋଟ ଦରକାର ହେଲା। ତାର ପୁଣି ସାର୍ ଅଛି first preference, second preference, third preference, ବୁଝିପାରିଲେ? ବିଜେଡ଼ି ଯଦି ଥାର୍ଡ଼ ପ୍ରିଫରେନ୍ସ ପାଇଁ ପ୍ରାର୍ଥୀ ଯୋଗାଡ଼ କରିପାରୁନଥିବ, ତେଣୁ ବିଜେଡ଼ି ଦୁଇଟି ପ୍ରାର୍ଥୀ ଦେଲା। ତେବେ ବିଜେପି କଥା ଆସନ୍ତୁ। ବିଜେପିର ଆପଣ କହୁଛନ୍ତି କେତେଟା ପ୍ରାର୍ଥୀ ସେ ଦେବ? ବିଜେପି କି ପ୍ରିଫରେନ୍ସ ନ ଦେବା ପାଇଁ ବିଜେଡ଼ି ମନା କରିଦେଲା। ତେଣୁ ଆଉ ବିଜେପି କି ଆଉ ପ୍ରିଫରେନ୍ସ ଦିଆଯିବନି। ତେଣୁ ଯେତେବେଳେ ବିଜେପିକୁ ପ୍ରିଫରେନ୍ସ ନ ଦିଆଯିବ, ତେଣୁ ବିଜେଡ଼ି ତା'ର ପ୍ରାର୍ଥୀ ଦେଇଦେଲା, ବୁଝିପାରିଲେ? ତେଣୁ ମୋ କହିବା କଥା, ବିଜେପି ଆଉ ବିଜେଡ଼ି ଏବଂ ସର୍ବଦଳୀୟ ଗୋଟେ ୟୁନାନିମସଲି ତାଙ୍କର ସର୍ବଦଳୀୟ ଗୋଟେ ବୈଠକ ଡାକିବା କଥା ଏବଂ ଡାକିକିରି ଗୋଟେ ପ୍ରାର୍ଥୀ କିଏ ଗୋଟେ ସୁଦୃଢ଼ ପ୍ରାର୍ଥୀ ହେବ, ସେ ପାର୍ଲାମେଣ୍ଟରେ ଗୋଟେ ଡିସ୍କସନ୍ ଡିବେଟ୍ରେ ଭାଗ ନେବ, ଓଡ଼ିଶା କଥା ସେ କହିବ, ସେମିତି ପ୍ରାର୍ଥୀ ଯୋଗ୍ୟ ବିବେଚନା ବୋଧେ ତାଙ୍କ ଭିତରେ ହେଇପାରିନଥିବେ। ତାଙ୍କର ବର୍ତ୍ତମାନ ସ୍ୱାର୍ଥ କନ୍ଦଳ ଚାଲିଛି, କାହାର ଟଣା ଓଟରା ପ୍ରାର୍ଥୀ କିଏ ଦେବ। ତେଣୁ ଏଇଟା ଆପଣ କେମିତି କହିବେ ଯେ ବିଜେପି ସିଏ ଚାରିଟା ପ୍ରାର୍ଥୀ ଦେଇଦେବ, ଇଏ ଦୁଇଟା ପ୍ରାର୍ଥୀ ଦେଇଦେବ? ସମସ୍ତଙ୍କ ସ୍ୱାର୍ଥ ସେଠି ଚାଲିଛି ଯେମିତି। ନା, ସେମାନେ କେବେ ରାଜ୍ୟ ପାଇଁ କାନ୍ଦନ୍ତି ନାହିଁ କି ଯଦିଓ କାନ୍ଦୁଥିବେ, ସେ ଗୋଟେ କ୍ରୋକୋଡାଇଲ୍ ଟିୟର, କୁମ୍ଭୀର କାନ୍ଦଣା। ଯେ ନେତାମାନଙ୍କର କୁମ୍ଭୀର କାନ୍ଦଣା ଆଜିକାଲି ବହୁତ ଜନସମାଜକୁ ବହୁତ ଉଦ୍ଭ୍ରାନ୍ତ କରିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।